ନମସ୍କାର। ଆଜିର ଏହି ସାପ୍ତାହିକ ପ୍ରସଙ୍ଗ ଭିତ୍ତିକ ମତାମତର କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଜୁନ୍ 5 ତାରିଖରେ ପାଳନ କରାଯିବ ବିଶ୍ୱ ପରିବେଶ ଦିବସ। ଆମକୁ ଘେରି ରହିଥିବା ବିଶ୍ୱ ପ୍ରକୃତିର ସହାୟକ ଉପାଦାନମାନଙ୍କୁ ସୁରକ୍ଷିତ କରି ରଖିବା ସହିତ ପୃଥିବୀ ପୃଷ୍ଠରେ ଦୃଷ୍ଟମାନ ପ୍ରାଣୀ ତଥା ସବୁଜିମାକୁ ଯଥାସମ୍ଭବ ବଞ୍ଚାଇ ରଖିବାର ଉଦ୍ୟମ ପାଇଁ ପ୍ରେରିତ ହେବେ ଅନେକ ପରିବେଶ ପ୍ରେମୀ। କାହିଁକିନା 2 ଦଶନ୍ଧିରୁ ଅଧିକ ହେବ କରାଯାଇଥିବା ଗୋଟିଏ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ବିଶ୍ୱ ଜଳବାୟୁରେ ପରିବର୍ତ୍ତନ ଘଟୁଛି ନିରନ୍ତର। ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଛି, ପାଣିପାଗରେ ଅସ୍ୱାଭାବିକ ଅନିୟମିତତା ପରିଲକ୍ଷିତ ହେଉଛି, ଋତୁଚକ୍ରରେ ପରିବର୍ତ୍ତନ ଘଟୁଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପରିବେଶ ସୁରକ୍ଷା ତଥା ଜଳବାୟୁ ପରିବର୍ତ୍ତନର ଗତିକୁ ଧୀମା କରିବା ଦିଗରେ କିଛିଟା ଯୋଗଦାନ ଦେବାକୁ ଆହ୍ୱାନ ରହିବ। ତେବେ ଏସବୁ ପ୍ରଚେଷ୍ଟା ପ୍ରୟାସକୁ ଆପଣ କିଭଳି ଗ୍ରହଣ କରୁଥିବେ ଜାଣୁନା, କିନୁ ଆମ ରାଜ୍ୟରେ ବିଗତ 3 ବର୍ଷରେ 3ଟି ପ୍ରାକ୍ ମୌସୁମୀ ବାତ୍ୟା ଏବଂ ଏହି ସମୟରେ ବି ଆମ ଦେଶର ପଶ୍ଚିମ ଉପକୂଳରେ ବାତ୍ୟା ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି ଯେ ମୌସୁମୀ ଆସିବା ପୂର୍ବରୁ ହେଉଥିବା ଅସ୍ୱାଭାବିକ ଜଳବାୟୁ ପରିବର୍ତ୍ତନ କ'ଣ ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟଗୁଡ଼ିକର କାରଣ? ଜଳବାୟୁ ପରିବର୍ତ୍ତନ ସହ ପ୍ରାକୃତିକ ବିପର୍ଯ୍ୟୟଗୁଡ଼ିକର ପ୍ରଭାବ ରହିଛି କି? ଏହିଭଳି ପ୍ରଶ୍ନ ସବୁକୁ ଅଣ୍ଟିରେ ଧରି ଆଜି ଆମ ଏ କାର୍ଯ୍ୟକ୍ରମରେ ପ୍ରସଙ୍ଗ, ଜଳବାୟୁ ପରିବର୍ତ୍ତନ ଅଧିକ ପ୍ରାକୃତିକ ବିପର୍ଯ୍ୟୟର କାରଣ କି? ଶ୍ରୋତାବନ୍ଧୁ, ଜାତିସଂଘର ବିଶ୍ୱ ପାଣିପାଗ ସଂଗଠନ ଅଳ୍ପ କିଛି ଦିନ ତଳେ ଗୋଟିଏ ରିପୋର୍ଟ ପ୍ରକାଶ କରିଛନ୍ତି ଯେ 2021-2025 ଏହି 5 ବର୍ଷ ଭିତରେ ପାଣିପାଗର ବିନାଶକାରୀ ପରିବର୍ତ୍ତନ ଘଟିବ ଏବଂ ଏହାର କାରଣ ହେଉଛି ବିଶ୍ୱ ତାପମାତ୍ରା ପାଖାପାଖି 1.5% ବଢ଼ିଯିବ। ବିଗତ 20 ଶତାବ୍ଦୀର ଶେଷ କେତୋଟି ବର୍ଷକୁ ବି ଅର୍ଥାତ୍ 90 ଦଶକର ଦ୍ୱିତୀୟାର୍ଦ୍ଧରୁ 2004 ପର୍ଯ୍ୟନ୍ତ ବିଶ୍ୱ ପାଣିପାଗ ସଂଗଠନ ଏହାକୁ ସବୁଠାରୁ ଉତ୍ତପ୍ତ ଦଶକ ବୋଲି ଅଭିହିତ କରିଥିଲା। ଆଉ ଏହି ତାପମାନର ପ୍ରଭାବ ବି କେତେକ ପ୍ରାକୃତିକ ବିପର୍ଯ୍ୟୟର କାରଣ ବୋଲି କୁହାଯାଉଛି। ତେଣୁ ଜଳବାୟୁ ପରିବର୍ତ୍ତନ ବାରମ୍ବାର ବାତ୍ୟା ପରି ବିପର୍ଯ୍ୟୟ ସୃଷ୍ଟିର କାରଣ କି ବୋଲି ଆମ ଏ କାର୍ଯ୍ୟକ୍ରମ ଜାଣିବାକୁ ଚାହିଁଛି ବିଶ୍ୱସ୍ତରରେ ଜଳବାୟୁ ପରିବର୍ତ୍ତନକୁ ଅନୁଧ୍ୟାନ କରିବାକୁ ଗଢ଼ାଯାଇଥିବା ଆନ୍ତଃ ସରକାରସ୍ତରୀୟ କମିଟି ସଦସ୍ୟ ତଥା ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କଠାରୁ। କ'ଣ ପ୍ରକୃତିରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏହି ବାତ୍ୟାର ବାରମ୍ବାରତା ଏବଂ ତୀବ୍ରତା ବଢୁଛି, ଏ କଥା ଜାଣିବା ପାଇଁ ବିଶ୍ୱସ୍ତରରେ ଗୋଟିଏ କମିଟି ଗଠନ କରାଯାଇଛି ଏବଂ ସେ କମିଟିର ଲକ୍ଷ୍ୟ ହେଉଛି ଜଳବାୟୁ ପରିବର୍ତ୍ତନର ଭୂମିକା ବାତ୍ୟାର ତୀବ୍ରତା ଏବଂ ବାତ୍ୟାର ବାରମ୍ବାରତା ଉପରେ, ଏହା ସହିତ ବାତ୍ୟା ହେଉଥିବା ବିଭିନ୍ନ ପ୍ରକାର ଦୁର୍ବିପାକ ଉପରେ। ଗୋଟେ ସମୁଦ୍ର ରହିଛି ଆମର ବଙ୍ଗୋପସାଗର, ଆରବ ସାଗର, ତାପରେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଦକ୍ଷିଣ ଆଟଲାଣ୍ଟିକ ଏବଂ ଦକ୍ଷିଣ ପ୍ରଶାନ୍ତ, ସବୁଗୁଡିକ ଆମେ ବିଶ୍ଳେଷଣ କରିଥିଲୁ। ଦେଖାଗଲା ଯେ ସାରା ବିଶ୍ୱ କଥା ଯଦି ଆପଣ ଦେଖିବେ, ଟୋଟାଲ ନମ୍ବର ଅଫ୍ ସାଇକ୍ଲୋନ୍ସ ମାନେ ସେଗୁଡ଼ିକରେ କୌଣସି ବୃଦ୍ଧି ହେଉ ନାହିଁ, ବରଂ ହ୍ରାସ ପାଉଛି। କିନ୍ତୁ ଯେଉଁ ଇଣ୍ଟେନ୍ସ ସାଇକ୍ଲୋନ୍ସ ମାନେ ତୀବ୍ରତା, ସେମାନଙ୍କର ବାରମ୍ବାରତା ବୃଦ୍ଧି ପାଉଛି, କିନ୍ତୁ ସେ ବୃଦ୍ଧିଟା ସବୁଆଡେ ସମାନ ଭାବରେ ନୁହଁ, କୋଉଠି ବି ଅଧିକ ଏବଂ କୋଉଠି କମ୍ ବା କୋଉଠି ହଉ ନାହିଁ। ଆମ ବଙ୍ଗୋପସାଗର ଏବଂ ଆରବ ସାଗର କଥା ନେଲେ, ଆରବ ସାଗରରେ ଏଇ ଯେଉଁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ଫ୍ରିକ୍ୱେନ୍ସି ବା ବାରମ୍ବାରତା ନିକଟରେ ବୃଦ୍ଧି ପାଇଛି, କିନ୍ତୁ ବଙ୍ଗୋପସାଗରରେ ସେଭଳି କୌଣସି ଇନକ୍ରିଜିଂ ଟ୍ରେଣ୍ଡ ନାହିଁ। ଆଉ ଗୋଟେ କଥା ହେଉଛି, ଆମେ ଦେଖିଲୁ ବଙ୍ଗୋପସାଗରରେ ଯେଉଁ ବାତ୍ୟା ଗୁଡିକ ଯେମିତି ଆଗରୁ ଗତି କରୁଥିଲେ, ସେମାନଙ୍କର ବେଗ ଆଗରୁ ଯାହା ଥିଲା ସେଇ ବେଗରେ କମ୍ ହୋଇଛି। ସାଧାରଣତଃ ବାତ୍ୟା ଗୁଡିକ 13 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉପକୂଳ ଆଡକୁ ମୁହାଇଥାନ୍ତି। ଯଦି ଗୋଟେ ବାତ୍ୟା ଧୀରେ ଧୀରେ ଉପକୂଳ ଅତିକ୍ରମ କରେ, ତାର ପ୍ରଭାବ ଅଧିକ ସମୟ ଯାଏ ରହିବ ଉପକୂଳରେ, ତେଣୁ ଅଧିକ କ୍ଷୟକ୍ଷତି ହେବ ବର୍ଷା ହେତୁ, ପବନ ହେତୁ, ସାମୁଦ୍ରିକ ଜୁଆର ହେତୁ। ଯଦି ବାତ୍ୟାଟି ଶୀଘ୍ର ଉପକୂଳ ଅତିକ୍ରମ କରିଯାଏ ତେବେ ଅପେକ୍ଷାକୃତ କମ୍ ହେବ। ବର୍ତ୍ତମାନ ଦେଖାଯାଉଛି କ୍ଲାଇମେଟ୍ ଚେଞ୍ଜର ପ୍ରଭାବରେ ଏଠି ବାତ୍ୟା ଧୀର ହେଉଛି, ଯାହାଫଳରେ ଯଦିଓ ଆପଣଙ୍କର ବାତ୍ୟାର ତୀବ୍ରତା ବଢି ନାହିଁ, କିନ୍ତୁ ତଥାପି ସେମାନଙ୍କର ଯେଉଁ ପ୍ରଭାବ ଯେତେବେଳେ ସେମାନେ ଉପକୂଳ ଅତିକ୍ରମ କରୁଛନ୍ତି ଅଧିକ ହେଇପାରେ। ତୃତୀୟଟି କଥା ଆମେ ଯାହା ଦେଖିଲୁ, ଆପଣଙ୍କର ରେଟ୍ ଅଫ୍ ଇଣ୍ଟେନ୍ସିଫିକେସନ୍ ମାନେ ଯେତେ ପରିମାଣରେ ବାତ୍ୟାଟି ତୀବ୍ରତର ହେଉଥିଲା, ମନେ କରନ୍ତୁ ଆଗରୁ ବାତ୍ୟାଟି ସାଇକ୍ଲୋନରୁ ସିଭିୟର ସାଇକ୍ଲୋନ ହେବା ପାଇଁ 24 ଘଣ୍ଟା ନେଉଥିଲା, ବର୍ତ୍ତମାନ ତାହା କମ୍ ସମୟ ନେଉଛି। ତେଣୁ ଆପଣଙ୍କର ହଠାତ୍ ଗୋଟେ ଲୋ ପ୍ରେସର ଏରିଆ ହେବ, ତାପରେ ଅଳ୍ପ ସମୟ ମଧ୍ୟରେ ଡିପ୍ରେସନ, ତାପରେ ପୁଣି ସାଇକ୍ଲୋନ, ତାପରେ ପୁଣି ସିଭିୟର ସାଇକ୍ଲୋନ, ଅଳ୍ପ ସମୟ ମଧ୍ୟରେ ତାହା ଅଧିକ ତୀବ୍ର ହୋଇଯାଇପାରେ। ତେଣୁ ଆମେ କ'ଣ କହିପାରିବା ଯେ ଜଳବାୟୁ ପରିବର୍ତ୍ତନ ବାତ୍ୟାର କୋପକୁ ତୀବ୍ର କରୁଛି, ବାତ୍ୟାକୁ ବଳଶାଳୀ କରୁଛି? ହଁ, ଆପଣ ତାହା କହିପାରନ୍ତି, କିନ୍ତୁ ସେ ଯେଉଁ ବାତ୍ୟାକୁ ବଳଶାଳୀ କରୁଛି ବା ତୀବ୍ର କରୁଛି, ସେଇଟା ସବୁ ସମୁଦ୍ରରେ ସମାନ ଭାବରେ ଆସୁନି, ତାର ପ୍ରଭାବ ଅନ୍ୟ ପ୍ରକାର ରହିଛି। କିନ୍ତୁ ଆଉ ଗୋଟିଏ ପ୍ରଭାବ ରହିଛି ବାତ୍ୟାର ତୀବ୍ରତାର, ତାହା ହେଉଛି ଯେ ବର୍ଷା ଆଗରୁ ଗୋଟେ ବାତ୍ୟା ପାଇଁ ଯେତିକି ବର୍ଷା ହେଉଥିଲା ସେଇ ବର୍ଷାର ପରିମାଣ ଏବେ ଯେଉଁ ବାତ୍ୟାଟି ଆସିବ
ତାର ପ୍ରୋବାବିଲିଟି ରହୁଛି ମାନେ ଅଧିକ ପ୍ରବଳ ବର୍ଷା ହେଇପାରେ। ତାର କାରଣ ହଉଛି ଯେହେତୁ ଏଇ ଜଳବାୟୁର ପରିବର୍ତ୍ତନ ହେତୁ ଆପଣଙ୍କର ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଉଛି, ତେଣୁ ଯଦି ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଏ ସେ ବାୟୁମଣ୍ଡଳର ଯେଉଁ ୱାଟର ହୋଲ୍ଡିଂ କାପାସିଟି ବା ମଏଶ୍ଚର ହୋଲ୍ଡିଂ କାପାସିଟି ମଧ୍ୟ ଅଧିକ ହୋଇଥାଏ। ତେଣୁ ଯେତେବେଳେ ଗୋଟିଏ ଲୋ ପ୍ରେସର ସିଷ୍ଟମ ବା ସାଇକ୍ଲୋନ୍ଟେ ଉପକୂଳକୁ ଅତିକ୍ରମ କରୁଛି ସେତେବେଳେ ସେ ଯେଉଁ ଆଟମସ୍ଫିୟର ରହିଛି ସେଠି ଅଧିକ ମଏଶ୍ଚରକୁ ହୋଲ୍ଡ କରିପାରୁଛି। ଯେହେତୁ ସେ ଅଧିକ ମଏଶ୍ଚର ହୋଲ୍ଡ କରିପାରୁଛି ତାର କାପାସିଟି ବର୍ତ୍ତମାନ ରହିଛି ଅଧିକ ବର୍ଷା କରିବା ପାଇଁ। ତେଣୁ ମୌସୁମୀ ବାୟୁ ସମୟରେ ଦେଖିବେ ଆଗରୁ ଯେତିକି ଏକ୍ସଟ୍ରିମଲି ହିଭି ରେନ୍ଫଲ୍ ହଉଥିଲା ଆପଣଙ୍କର କେନ୍ଦ୍ରୀୟ ଭାରତରେ ବିଶେଷତଃ ଓଡ଼ିଶାଠାରୁ ଆରମ୍ଭ କରିକି ମହାରାଷ୍ଟ୍ର ଯାଏ ବର୍ତ୍ତମାନ ଅଧିକ ଏକ୍ସଟ୍ରିମଲି ହେଭି ରେନ୍ଫଲ୍ ହଉଛି, ବିଶେଷତଃ ଏଇ ଲୋ ପ୍ରେସର ସିଷ୍ଟମ ସାଙ୍ଗରେ ଲୋ ଡିପ୍ରେସନ୍ ସାଇକ୍ଲୋନ୍ସ ଇତ୍ୟାଦି। ଅନ୍ୟ ଗୋଟିଏ ଫାଇଣ୍ଡିଂ ଆମେ ଯାହା ଦେଖିଛୁ ତାହା ହଉଛି ଯେତେବେଳେ ସାଇକ୍ଲୋନ୍ ଆସେ ଗୋଟେ ସାମୁଦ୍ରିକ ଜୁଆର ଆସିଥାଏ, ଯଦି ଆପଣଙ୍କର ସି ସର୍ଫେସ୍ ଟେମ୍ପରେଚର ବଢ଼ୁଛି କ୍ଲାଇମେଟ୍ ଚେଞ୍ଜ ଅପେକ୍ଷା କ୍ଲାଇମେଟ୍ ଚେଞ୍ଜ ହେତୁ ଯାହା ଆମେ ଜାଣିଛନ୍ତି, ତେବେ ଟେମ୍ପରେଚର ବଢ଼ିବା ଫଳରେ ଆପଣ ସି ୱାଟର ସ୍ୱେଲିଂ ହେଉଛି, ତେଣୁ ସେ ଅନୁସାରେ ଆପଣ ସି ଲେଭେଲଟି ରାଇଜ୍ କରୁଛି, କାରଣ ସି ୱାଟର ଏକ୍ସପାଣ୍ଡ କରିବ ଆପଣ ଟେମ୍ପରେଚର ବଢ଼ିଲେ। ତେଣୁ ସି ଲେଭେଲ ରାଇଜ୍ କରିବା ଫଳରେ ମନେ କରନ୍ତୁ ବର୍ତ୍ତମାନ ବାତ୍ୟା ଆସୁନାହିଁ, ତେଣୁ ଯେତିକି ଆପଣଙ୍କର ସାମୁଦ୍ର ଜୁଆର ଆସିବା କଥା ତାଠୁ ଟିକେ ଅଧିକ ଆସୁଛି ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ପାଇଁ। ଯେତେବେଳେ ବାତ୍ୟାଟି ଆସିବ ତେଣୁ ଏ ଦୁଇଟିର ମିଶ୍ରଣରେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଏବଂ ବାତ୍ୟା ହେତୁ ହେଉଥିବା ସାମୁଦ୍ରିକ ଜୁଆର ଦୁଇଟି ମିଶିକି ଯେତିକି ଆପଣଙ୍କର ଆଗରୁ ସାମୁଦ୍ରିକ ଜୁଆର ଆସୁଥିଲା ତାଠୁ ଅଧିକ ସାମୁଦ୍ରିକ ଜୁଆର ଆସିବାର ସମ୍ଭାବନା ରହିଛି। ଆମେମାନେ ଗୋଟେ ସିମୁଲେସନ ଷ୍ଟଡି କରିଥିଲୁ ଯେ କେତେ ହେଇପାରେ, ଯଦି ଆମେ ଭାବନ୍ତି ଯେ ଟେମ୍ପରେଚର 1.5 ଡିଗ୍ରୀ 2 ଡିଗ୍ରୀ ସେଲସିୟସ କରିବ, ତେବେ ସେହି ଅନୁସାରେ ଆପଣଙ୍କର ସାମୁଦ୍ରିକ ଜୁଆର 10%-15% ବଢିପାରେ ଯେତେବେଳେ ବାତ୍ୟାଟି ଆସିବ। ତେଣୁ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଆପଣଙ୍କର ଯଦିଓ ବାରମ୍ବାରତା ବୃଦ୍ଧି ପାଉନାହିଁ କିନ୍ତୁ ତାର ପ୍ରଭାବରେ ହେଉଥିବା ବର୍ଷା ଏବଂ ପବନର ପ୍ରଭାବ ଏବଂ ସାମୁଦ୍ରିକ ଜୁଆରର ପ୍ରଭାବରେ ବୃଦ୍ଧି ଘଟିବାର ସମ୍ଭାବନା ଅଛି, ଏବଂ ତାହା ହେଉଛି ହେଉଥିବା ଆପଣଙ୍କର ଯେଉଁ କ୍ଷୟକ୍ଷତି ଉପକୂଳ ଅଞ୍ଚଳରେ ପୋଟେନ୍ସିଆଲ ପ୍ରୋବାବିଲିଟି ଅଧିକ ବଢୁଛି। ତେବେ ସିଧାସଳଖ ଆମର ପରିବେଶ ସହିତ ଆର ସମ୍ପର୍କ କିଛି ରହୁଛି କି ନାହିଁ? ନିଶ୍ଚୟ ପରିବେଶ ସହିତ ସମ୍ପର୍କ ରହିଛି, କୌଣସି ବାତ୍ୟା ଆସିଲେ ଅନେକ ଗୁଡ଼ିଏ ଗଛ ଗଢୁଛି, ତ ଅନେକ ଗୁଡ଼ିଏ ଗଛ ଗଢୁଛି ପରିବେଶ ପ୍ରଭାବିତ ହେଉଛି ସେଇ ଅଞ୍ଚଳରେ, ପୁଣି ଆପଣଙ୍କୁ ଗଛ ଲଗେଇବାକୁ ପଡୁଛି, ନୂଆ ଗଛ ଆସିବା ପର୍ଯ୍ୟନ୍ତ ଆପଣ ସେ ଗଛକୁ ରିପ୍ଲେସ୍ କରିପାରିବେ ନାହିଁ, ତେଣୁ ବନ୍ୟ ପରିବେଶ ଉପରେ ଏହାର ମଧ୍ୟ ପ୍ରଭାବ ପଡୁଛି। କିନ୍ତୁ ବାତ୍ୟାର ମଧ୍ୟ କିଛି ସୁଫଳ ରହିଛି, ବାତ୍ୟାର ଟେମ୍ପୋରାରି ସୁଫଳ ରହିଛି ଏମିତି ଯେ ଯେତେବେଳେ ବାତ୍ୟା ହେଉଛି ଆପଣଙ୍କୁ ପ୍ରବଳ ବର୍ଷା ହେଉଛି ଏବଂ ସେ ବର୍ଷା ହେବା ଫଳରେ ଯେଉଁ ନିକଟସ୍ଥ ବାୟୁମଣ୍ଡଳ ରହିଛି ସେଟାକୁ ମଧ୍ୟ ସେ ଶୁଦ୍ଧ କରୁଛି। ଆଉ ଗୋଟେ ପଜିଟିଭ କଥା ହେଉଛି ଆପଣଙ୍କର ଯେଉଁ ଗ୍ରାଉଣ୍ଡ ୱାଟର ମାଟି ତଳେ ଯେଉଁ ପାଣି ରହିଛି ବହୁତ ସାହାଯ୍ୟ କରିଥାଏ ରିଚାର୍ଜ କରିବା ପାଇଁ, ତାର ସ୍ତର ବୃଦ୍ଧି ପାଇଥାଏ। ଯେଉଁଭଳି ବର୍ତ୍ତମାନ ଯେଉଁ ବର୍ଷାଟି ବର୍ତ୍ତମାନ ବିହାରରେ ହେଲା, ଯେଉଁ ସାଇକ୍ଲୋନିକ ହେଲା ଏଥିରେ ବିହାରରେ ମଧ୍ୟ ଭଲ ବର୍ଷା ହେଲା, ସେମାନଙ୍କ ପାଇଁ ଏଇଟା ବହୁତ ଉପଯୋଗୀ। ଏଇ ବର୍ଷା ପାଣି ଆପଣ ଚାଷ କାର୍ଯ୍ୟ ଲଗେଇ ପାରିବେ, ପିଇବା ପାଇଁ ମଧ୍ୟ ଆପଣ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଲା ଏବଂ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଏହା ବ୍ୟବହାର କରାଯାଇପାରିବ। ତେଣୁ ବାତ୍ୟାରେ ଯେ ଖାଲି ଖରାପ ପ୍ରଭାବ ରହିଛି ତାହା ନୁହଁ, ଏହା ସହିତ ମଧ୍ୟ ଭଲ ପ୍ରଭାବ ରହିଛି। କିନ୍ତୁ ଯେତେବେଳେ ବହୁତ ଅଧିକ ପ୍ରକୋପର ବାତ୍ୟା ବା ଅତି ଭୀଷଣ ବାତ୍ୟା ଉପକୂଳ ଅତିକ୍ରମ କରିଥାଏ ତାର କ୍ଷତି ବହୁତ ଅଧିକ ହୋଇଥାଏ। ଜଳବାୟୁ ପରିବର୍ତ୍ତନ ସହ ସୁନାମି, ଭୂସ୍ଖଳନ, ବନ୍ୟା, ମରୁଡ଼ି, ବାତ୍ୟା, ଜଙ୍ଗଲ ନିଆଁ ପରି ପ୍ରାକୃତିକ ବିପର୍ଯ୍ୟୟଗୁଡ଼ିକର ସିଧାସଳଖ ସମ୍ପର୍କ ରହିଛି ବୋଲି କହନ୍ତି ଆମ ରାଜ୍ୟର ଜଣାଶୁଣା ପରିବେଶବିତ୍ ତଥା ଓଡ଼ିଶା ପରିବେଶ ସମିତିର ସମ୍ପାଦକ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଆମେ ସମସ୍ତେ ଜାଣିଛେ ଶିଳ୍ପ ବିପ୍ଳବର ପରବର୍ତ୍ତୀ ସମୟରେ ଯେତେ ପରିମାଣର ଜୀବାଶ୍ମ ଜାଳେଣୀ ଯେଭଳିକି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଇତ୍ୟାଦି ବହୁଳ ଭାବରେ ବ୍ୟବହାର ଚାଲିଛି ଆଜି ପର୍ଯ୍ୟନ୍ତ, ସେଥିରୁ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗ୍ରହ ବାଷ୍ପ ନିର୍ଗମନ ହେଉଛି, ଯାହା ଆମ ବାୟୁମଣ୍ଡଳରେ ଜମିକି ରହୁଛି ଏବଂ ସେହି ମୁଖ୍ୟ କାରକ ଯିଏକି ଜଳବାୟୁ ପରିବର୍ତ୍ତନ ପାଇଁ ଯେଉଁ ପୃଥିବୀ ପୃଷ୍ଠର ତାପମାତ୍ରା ବୃଦ୍ଧି ଘଟୁଛି ସମୟ କ୍ରମେ ଅଧିକ ପରିମାଣର ଗ୍ରୀନ ହାଉସ ଗ୍ୟାସ ବାୟୁମଣ୍ଡଳରେ ଜମି ରହୁଥିବାରୁ ଏ ହେଉଛି ମୁଖ୍ୟ କାରଣ। ଗତ 100 ବର୍ଷ ମଧ୍ୟରେ ପାଖାପାଖି ପୃଥିବୀର ତାପମାତ୍ରାରେ 1 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ଘଟିଲାଣି ଏବଂ ଆଗାମୀ ଦିନରେ ଯଦି ଆମର କାର୍ଯ୍ୟକଳାପ ଅନିୟନ୍ତ୍ରିତ ରହେ ଏଇ ଏକବିଂଶ ଶତାବ୍ଦୀର ଶେଷ ବେଳକୁ ବୈଜ୍ଞାନିକ ଆକଳନ ରହୁଛି ପାଖାପାଖି 4.8 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପୃଥିବୀର ତାପମାତ୍ରା ବୃଦ୍ଧି ପାଇବ। ଏହା ଯଦି ସତରେ ଘଟେ ତାହେଲେ ସମ୍ପୂର୍ଣ୍ଣ ବିଶ୍ୱ ପୃଥିବୀ ନଷ୍ଟ ଭ୍ରଷ୍ଟ ହେବ, ଆଉ ଗୋଟେ ବିରାଟ ବିଭୀଷିକା ପୃଥିବୀ ପୃଷ୍ଠରେ ଘଟିବ, ଜୀବଜନ୍ତୁ ସମସ୍ତେ ମୃତ୍ୟୁ ମୁଖରେ ପଡିବେ, ବିଲୁପ୍ତ ହେବେ। ମୁଖ୍ୟତଃ ଦେଖନ୍ତୁ ବନ୍ୟା, ବାତ୍ୟା, ମରୁଡ଼ି ଯେଉଁଭଳି ପ୍ରାକୃତିକ ବିପର୍ଯ୍ୟୟ ଅଧିକ ଘଟୁଛି, ସଂଖ୍ୟାରେ ଅଧିକ ହେଉଛି ଏବଂ ତୀବ୍ରତାରେ ମଧ୍ୟ ଅଧିକ ହେଉଛି, ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଆଗାମୀ ଦିନରେ ଅଧିକ ସଂଖ୍ୟାରେ ହେବ, ଅଧିକ ତୀବ୍ରତାର ସହ ହେବ, ପୃଥିବୀର ବିଭିନ୍ନ ପ୍ରାନ୍ତରେ ଘଟୁଛି, ଖାଲି ଆମ ରାଜ୍ୟ ବା ଆମ ଦେଶରେ ନୁହଁ। ତାକୁ ଦୃଷ୍ଟିରେ ରଖି ବିଶ୍ୱ ସମୁଦାୟ ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି ବିଶ୍ୱ ସ୍ତରରେ, ଯେଭଳିକି 2015 ମସିହାରେ ପ୍ୟାରିସରେ ଜାତିସଂଘ ତରଫରୁ ଯେଉଁ ଜଳବାୟୁ ପରିବର୍ତ୍ତନକୁ ନେଇ ଗୋଟେ
ଗୋଟେ କରାଯାଇଥିଲା ଆଲୋଚନା, ସେଥିରେ ଯୋଉ ନିଷ୍କର୍ଷ ବାହାରିଥିଲା ପ୍ୟାରିସ ଏଗ୍ରିମେଣ୍ଟ ବା ଚୁକ୍ତି ରାଜିନାମା କହୁଛେ, ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ ରଖାଯାଇଥିଲା ଯେ ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ ଭିତରେ ସୀମିତ ରଖିବା ପାଇଁ। ଏ ଭିତରେ ଗୋଟିଏ ଡିଗ୍ରୀ ସେଲସିୟସ ବଢିଲାଣି ଆଉ ଆଗାମୀ 2050 ମସିହା ସୁଦ୍ଧା 1.5 ଡିଗ୍ରୀ ଆମେ ଅତିକ୍ରମ କରିଯିବା। ତ ଆସ୍ତେ ଆସ୍ତେ ଆମେ ଧ୍ୱଂସ ଦିଗରେ ଗତି କରୁଛେ, ଯୋଉ ଅସହନୀୟ ମାର୍ଗରେ ଆମେ ବିକାଶ ପ୍ରକ୍ରିୟାକୁ ଜାରି ରଖିଛେ ତାକୁ ପରିତ୍ୟାଗ କରିବାକୁ ପଡିବ ଏବଂ ଆମେ ପ୍ରକୃତିର ନିୟମର ବଶବର୍ତ୍ତୀ ହେଇ ଆମେ ଏଭଳି କାର୍ଯ୍ୟ କରିବା ଯାହା ପ୍ରକୃତି ଉପରେ ନକାରାତ୍ମକ ପ୍ରଭାବ ପକେଇବ ନାହିଁ, ଆମ ପରିବେଶ ସୁସ୍ଥ ରହିବ, ଗୋଟେ ଗୁଣାତ୍ମକ ମାନ ବହନ କରୁଥିବା ପରିବେଶ ଭିତରେ ଆମେ ଜୀବନଯାପନ କରିବା। ଏଇ ଯୋଉ ଦୀର୍ଘମିଆଦୀ ଆର ପ୍ରଭାବକୁ ଦୃଷ୍ଟିରେ ରଖିକି ବିଭିନ୍ନ ସରକାର ସେମାନେ ଚିନ୍ତା କରୁଛନ୍ତି କେମିତି ତାପମାତ୍ରା ବୃଦ୍ଧିକୁ ରୋକାଯାଇପାରିବ, ଜଳବାୟୁ ପରିବର୍ତ୍ତନର ଯୋଉ ଖରାପ ପ୍ରଭାବକୁ କେମିତି ରୋକାଯାଇପାରିବ ବା ନିୟନ୍ତ୍ରଣ କରାଯାଇପାରିବ। ଆପଣ ଏବେ ନିକଟରେ ତ ଶୁଣିଥିବେ ଯେ ରାଜ୍ୟ ସରକାର ଆମର ବାତ୍ୟା ୟସ୍ ଚାଲିଯିବା ପରେ ପିଲାମାନଙ୍କର ପାଠ୍ୟକ୍ରମରେ ଜଳବାୟୁକୁ ଗୋଟେ ପାଗ ପରିବର୍ତ୍ତନ ବିପର୍ଯ୍ୟୟ ପରିଚାଳନା ଏସବୁ ବିଷୟକୁ ଅନ୍ତର୍ଭୁକ୍ତ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲେଣି। ତା ଛଡ଼ା ଆମର ଯେଉଁ ଜଙ୍ଗଲ ପରିବେଶ ବିଭାଗ ରହିଥିଲା ତାର ନାମ ପରିବର୍ତ୍ତନ କରିକି ଜଙ୍ଗଲ ପରିବେଶ ସହ ଜଳବାୟୁ ପରିବର୍ତ୍ତନକୁ ମଧ୍ୟ ତା ଦେହରେ ବର୍ତ୍ତମାନ ସଂଯୁକ୍ତ କରାଗଲାଣି। ସେ ଯୋଉଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଅଧିକରୁ ଅଧିକ ହେଇଚାଲିଛି ସେତେବେଳେ ସମସ୍ତଙ୍କୁ ସଶକ୍ତ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଏବେ ୟସ୍ ପରେ ଯୋଉ ଆଲୋଚନା ହଉଛି ଯେ ପିଲାମାନଙ୍କୁ ତାଙ୍କ ପାଠ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା ବିଷୟରେ କିଛି ଜ୍ଞାନ ଆହରଣ କରିବା ପାଇଁ ବ୍ୟବସ୍ଥା କରାଯିବ, ଏଟା ଗୋଟେ ବହୁତ ସମୟୋପଯୋଗୀ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟ ପକ୍ଷରେ ଗୋଷ୍ଠୀ ସ୍ତରରେ ଏଭଳିକି ସରକାର କହିଛନ୍ତି ରାଜନୈତିକ ନେତୃବର୍ଗଙ୍କ ନିମନ୍ତେ ମଧ୍ୟ ଟ୍ରେନିଂ ପ୍ରୋଗ୍ରାମ ହବ, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଇନିସିଏଟିଭ। ଏ ପଦକ୍ଷେପକୁ ଆଗାମୀ ଦିନରେ ସଫଳତାର ସହ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି, କାହିଁକି ନା ଯେକୌଣସି ସମାଜର ମୂଳ ଲକ୍ଷ୍ୟ ହେଉଛି ଜ୍ଞାନ ଆହରଣ ସହିତ ଲୋକମାନେ ବିଭିନ୍ନ ସମସ୍ୟାର କିଭଳି ଭାବରେ ସଫଳତାର ସହ ସମାଧାନ କରିବେ ସେଥିପାଇଁ ପ୍ରସ୍ତୁତ ହେବା ଦରକାର, ଏବଂ ପାଠ୍ୟକ୍ରମ ମାଧ୍ୟମରେ ଯଦି ପିଲାମାନଙ୍କୁ ଏ ବିଷୟରେ ଅଧିକ ଶିକ୍ଷା ଦିଆଯିବ ତାହେଲେ ବହୁତ ଭଲ ଜିନିଷ ହବ। ତେଣୁ କଣ ଆମେ ପ୍ରତିଷେଧକ ମୂଳକ ବ୍ୟବସ୍ଥା ଭାବରେ କଣ କରିବା ଦରକାର? ମୁଁ 2-3 ଘଟଣା ଆପଣଙ୍କୁ ଏଠି ଜଣେଇବି। ଦେଖନ୍ତୁ ଜଙ୍ଗଲ କଥା ଆମେ ବିଚାର କରିବା, ଜଙ୍ଗଲାଞ୍ଚଳ କ୍ରମଶଃ ସଙ୍କୁଚିତ ହେଇଚାଲିଛି ଏବଂ କୁହାଯାଉଛି ବର୍ଷକୁ 1 କୋଟି ହେକ୍ଟର ହାରରେ ପୃଥିବୀରୁ ଜଙ୍ଗଲ ସମ୍ପଦର ହ୍ରାସ ଘଟି ଘଟି ଚାଲିଛି, ଯାହା ଆମର ବିଶ୍ୱ ଜଙ୍ଗଲର ସ୍ଥିତି 2020 ରିପୋର୍ଟରୁ ପ୍ରକାଶ କରିଛି। ଅନ୍ୟ ପକ୍ଷରେ ଆମେ ଦେଖୁଛେ ଅନ୍ୟ ଜୀବଜାତି ମାନେ ସେମାନଙ୍କର ବିଲୁପ୍ତି କ୍ରମଶଃ ତ୍ୱରାନ୍ୱିତ ହେଇ ଚାଲିଛି, ଜୈବ ବିବିଧତା ହ୍ରାସ ପାଉଛି ଏବଂ ବର୍ଷକୁ ପ୍ରାୟ 27,000 ଜୀବଜାତି ବିଲୁପ୍ତି ପଥରେ ଅଗ୍ରସର ହେଉଛନ୍ତି, ଏବଂ ଏଇ ଯୋଉ ଏତେ ସଂଖ୍ୟାରେ ଜୀବଜାତି ମରିଯାଉଛନ୍ତି ସେମାନଙ୍କୁ ବୈଜ୍ଞାନିକ ମାନେ ପୃଥିବୀର ଷଷ୍ଠ ବିଲୁପ୍ତି ବୋଲିକି ଏ ଆଖ୍ୟା ପ୍ରଦାନ କରିଛନ୍ତି, ଏବଂ ପୃଥିବୀରେ ବର୍ତ୍ତମାନ ପରିବେଶ ଉପରେ ପ୍ରକୃତି ଉପରେ ଅଧିକ ଚାପ ସୃଷ୍ଟି ହେଉଛି, ସେସବୁ ପାଇଁ ମଣିଷ ହିଁ ଦାୟୀ। ତେଣୁ ଆଗାମୀ ଦିନରେ ଆମେ ଆମର କାର୍ଯ୍ୟକ୍ରମରେ ଯଥେଷ୍ଟ ପରିବର୍ତ୍ତନ ଘଟିବା ଦରକାର। ଇଏ ଗୋଟେ ଗମ୍ଭୀର ସମସ୍ୟା ବର୍ତ୍ତମାନ ଆମ ଆଗରେ ପରିବେଶକୁ ନେଇକି ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇକି ସୃଷ୍ଟି ହେଇଛି, ଏବଂ ଆଗାମୀ ଦିନରେ ଏ ସଙ୍କଟ ଆହୁରି ଘନୀଭୂତ ହେଇପାରେ, ତେଣୁ ଆକୁ ରୋକିବା ପାଇଁ ହେଲେ ସବୁ ସ୍ତରରେ ସଚେତନତା ଦରକାର। ହଁ, ନିଶ୍ଚିତ ଭାବରେ ମୁଁ ଏଇଠି ଜଣେ ପ୍ରଖ୍ୟାତ ବୈଜ୍ଞାନିକ ହୁବର୍ଟ ରିଭ୍ସଙ୍କର ଗୋଟେ ଉକ୍ତି ଏଇଠି ଉଦ୍ଧାର କରିବାକୁ ଚାହିଁବି। ସେ କହିଛନ୍ତି ଯେ ମନୁଷ୍ୟ ହେଉଛି ଅତ୍ୟନ୍ତ ବିକୃତ ମସ୍ତିଷ୍କର ଏକ ଜୀବଜାତ, ସେ ଜଣେ ଅଦୃଶ୍ୟ ଭଗବାନଙ୍କୁ ଉପାସନା କରେ କିନ୍ତୁ ଏକ ଦୃଶ୍ୟମାନ ପ୍ରକୃତିକୁ ବିନଷ୍ଟ କରେ, ସେ ଅଜ୍ଞତା ମଧ୍ୟରେ ରହେ ଯେ ଯେଉଁ ପ୍ରକୃତିକୁ ସେ ବିନାଶ କରୁଛି ସେ ହିଁ ହେଉଛି ସେହି ଭଗବାନ ଯାହାଙ୍କୁ ସେ ଉପାସନା କରୁଛି। ତ ନିଶ୍ଚିତ ଭାବରେ ଇଏ ଆମର ଅତ୍ୟାଧୁନିକ ମଣିଷର ପ୍ରଜ୍ଞା ପ୍ରଦର୍ଶନ ଅଭାବ ରହୁଛି, ତେଣୁ ଆମେ ଆଗାମୀ ଦିନରେ ଯୋଉ ଯୋଉ ଭୁଲ ଆମେ ଅତୀତରେ କରିକରି ଆସିଛେ ତାର ପ୍ରାୟଶ୍ଚିତ କରିବା ଦରକାର, ନିଜକୁ ସଜାଡିବା ଦରକାର। ଗ୍ରୀନ ହାଉସ୍ ଗ୍ୟାସ୍ ବା ସୌରଜଗୃହ ବାଷ୍ପ ନିର୍ଗମନକୁ କିଭଳି ଭାବରେ ହ୍ରାସ କରାଯିବ, ଯୋଉଭଳି ଭାବରେ କୋଇଲାରୁ ଆମେ ଶକ୍ତି ଉତ୍ପାଦନ କରୁଛେ ତାକୁ ବନ୍ଦ କରି ଆଗାମୀ ଦିନରେ ଅଧିକ ବିକଳ୍ପ ଶକ୍ତିର ଉତ୍ସ ଯେଭଳି କି ସୌର ଶକ୍ତି ହଉ କି ପବନ ଶକ୍ତି ହଉ ଏସବୁକୁ ଅଧିକ ପରିମାଣରେ ବ୍ୟବହାର କରାଯିବ, ଆଉ ପ୍ରାକୃତିକ ପରିସଂସ୍ଥାକୁ ଆମେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରିବା, ସୁରକ୍ଷା ପ୍ରଦାନ କରିବା, ସଂରକ୍ଷଣ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବା, ତାହେଲେ ପୃଥିବୀ ପୃଷ୍ଠରେ ସବୁ ଜୀବ ଗୋଟେ ସୁରକ୍ଷିତ ପରିବେଶ ମଧ୍ୟରେ ଜୀବନଯାପନ କରିବେ। ବ୍ୟକ୍ତିଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେବା ଦରକାର, ଏ ଗୋଟେ ଜନ ଆନ୍ଦୋଳନରେ ପରିବର୍ତ୍ତିତ ହେବା ଦରକାର। ଶ୍ରୋତା ବନ୍ଧୁ,
ବିଶେଷଜ୍ଞମାନଙ୍କ ମତାମତରୁ ଏକଥା ସ୍ପଷ୍ଟ ଯେ ଜଳବାୟୁ ପରିବର୍ତ୍ତନ ଘଟୁଛି ଏବଂ ଆଗାମୀ ଦଶନ୍ଧିମାନଙ୍କରେ ଶତାବ୍ଦୀମାନଙ୍କରେ ଏହି ପରିବର୍ତ୍ତନର ପ୍ରକ୍ରିୟା ଜାରି ରହିବ। ଏହା ଯେ କେବଳ ଆମେ ଜାଣିଥିବା ବିପଦଗୁଡ଼ିକ ସୃଷ୍ଟି କରିବ ସେ କଥା ନୁହେଁ, ବରଂ ବହୁ ଅଭାବିତ ବିଭୀଷିକା ବି ଏସବୁ ରଚିପାରେ। ତେଣୁ ଉଭୟ ଗୋଷ୍ଠୀ ସ୍ତରରେ ଏବଂ ସରକାରୀ ସ୍ତରରେ ପରିବେଶକୁ ସୁରକ୍ଷିତ କରିବା ପାଇଁ ଉଦ୍ୟମ ହେବା ସହ ବିପର୍ଯ୍ୟୟ ମୁକାବିଲା ପାଇଁ ଦୃଢ଼ ଏବଂ ବାସ୍ତବବାଦୀ ଯୋଜନା ହେବା ଜରୁରୀ।